ଆଚ୍ଛା, ଟିକିଏ ଏମିତି ଏକ ମେସିନ୍ ବିଷୟରେ ଭାବନ୍ତୁ ତ, ଯାହା ଏତେ ଶକ୍ତିଶାଳୀ ଯେ ଆପଣଙ୍କ ଜୀବନର ପ୍ରତିଟି ସେକେଣ୍ଡରେ ତାହା କାମ କରି ଚାଲିଛି। ଆପଣଙ୍କର ପ୍ରଥମ ନିଶ୍ୱାସରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହା କେବେ ବି ଅଟକେ ନାହିଁ କିମ୍ବା ଟିକିଏ ବି ବିଶ୍ରାମ ନିଏ ନାହିଁ। ଆଜିର ଏହି ବିଶ୍ଳେଷଣରେ ଆମେ ସେହି ଅଦ୍ଭୁତ ଜୈବିକ ଯନ୍ତ୍ର ଅର୍ଥାତ୍ ଆମ ମାନବ ହୃତ୍ପିଣ୍ଡର ଗଠନ ଏବଂ ତାହାର ଅବିଶ୍ୱସନୀୟ କାର୍ଯ୍ୟପ୍ରଣାଳୀ ଉପରେ ଗଭୀର ଭାବରେ ଆଲୋଚନା କରିବା। ଠିକ୍ ଅଛି, ଆସନ୍ତୁ ଏହି ବିଷୟରେ ଗଭୀରକୁ ଯିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଶରୀରରେ ଥିବା ଏହି ଗୋଟିଏ ଛୋଟ ଅଙ୍ଗ ପ୍ରାୟ 1,00,000 କିଲୋମିଟର ଲମ୍ବର ରକ୍ତନଳୀ ମଧ୍ୟରେ ରକ୍ତ ପ୍ରବାହିତ କରିଥାଏ। ଏହା କେତେ ବିଶାଳ ତାହା ଜାଣିବାକୁ ଚାହୁଁଛନ୍ତି? ଯଦି ଆମେ ଏହି ସବୁ ରକ୍ତନଳୀଗୁଡ଼ିକର ଲମ୍ବକୁ ଏକାଠି ଯୋଡ଼ିଦେବା, ତେବେ ତାହା ଆମର ସମଗ୍ର ପୃଥିବୀକୁ ପ୍ରାୟ 2.5 ଥର ଘେରିଯିବା ପାଇଁ ଯଥେଷ୍ଟ ହେବ। ବାସ୍ତବରେ ଏହି ବିଶାଳ ବ୍ୟବସ୍ଥାକୁ ନିରନ୍ତର ଚଳାଇ ରଖୁଥିବା ଏହି ଶକ୍ତି ସତରେ ଅବିଶ୍ୱସନୀୟ। ଏବେ ଏହି ବିଶେଷ ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ। 1,00,000, ହଁ ଆଜ୍ଞା, ଏହା ହେଉଛି ସେହି ସଂଖ୍ୟା ଯେତିକି ଥର ଗୋଟିଏ ଦିନରେ ଆମ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ଏହି ପ୍ରତିଟି ଶକ୍ତିଶାଳୀ ସ୍ପନ୍ଦନ ବିନା କୌଣସି ବାଧାରେ ଅମ୍ଳଜାନ ଏବଂ ଜରୁରୀ ପୁଷ୍ଟିକର ଉପାଦାନକୁ ଶରୀରର କୋଣ ଅନୁକୋଣରେ ପହଞ୍ଚାଇଥାଏ। ଆଉ କେବଳ ସ୍ପନ୍ଦନ କଥା ନୁହେଁ, ରକ୍ତ ପ୍ରବାହର ପରିମାଣ ଶୁଣିଲେ ମଧ୍ୟ ଆପଣଙ୍କର ହୋସ୍ ଉଡ଼ିଯିବ। ଆମ ହୃତ୍ପିଣ୍ଡ ପ୍ରତିଦିନ ପ୍ରାୟ 7,500 ଲିଟର ରକ୍ତ ପମ୍ପ କରିଥାଏ। ଭାବନ୍ତୁ ତ, ଆମ ଘର ଛାତ ଉପରେ ଥିବା ଏକାଧିକ ବଡ଼ ବଡ଼ ପାଣି ଟାଙ୍କି ମିଶିଲେ ଯେତିକି ପାଣି ହେବ, ଏହି ପରିମାଣ ଠିକ୍ ସେତିକି। ଆମକୁ ଜୀବିତ ରଖିବା ପାଇଁ ପ୍ରତିଦିନ ଏହି ବିପୁଳ ପରିମାଣର ରକ୍ତ ପ୍ରବାହ ଅତ୍ୟନ୍ତ ଜରୁରୀ। ଯଦି ଆମେ ଏକ ସମ୍ପୂର୍ଣ୍ଣ ଜୀବନକାଳ କଥା ବିଚାର କରିବା, ତେବେ ଏହା ପାଖାପାଖି 300 କୋଟି ଥର ସ୍ପନ୍ଦିତ ହୋଇଥାଏ। ବାପରେ, ଏହି ସଂଖ୍ୟାଟି ବାସ୍ତବରେ ମୁଣ୍ଡ ଘୁରାଇ ଦେବା ଭଳି। ଏହା ସ୍ପଷ୍ଟ ପ୍ରମାଣିତ କରେ ଯେ ହୃତ୍ପିଣ୍ଡ ହେଉଛି ମାନବ ଶରୀରର ସବୁଠାରୁ କଠିନ ପରିଶ୍ରମ କରୁଥିବା ଏକମାତ୍ର ଅଙ୍ଗ। ଏହାର ଆକାର ମାତ୍ର ଆମ ହାତ ମୁଠା ପରି, କିନ୍ତୁ ଛୋଟ ହେଲେ କ'ଣ ହେଲା? ଏହା ଏକ ଅତ୍ୟନ୍ତ ଉନ୍ନତ ଧରଣର ଡବଲ ପମ୍ପ ସିଷ୍ଟମ ବା ଦ୍ୱୈତ ପମ୍ପ ଭାବରେ କାର୍ଯ୍ୟ କରେ। ବିଶୁଦ୍ଧ ଏବଂ ବ୍ୟବହୃତ ରକ୍ତ ଯେପରି ପରସ୍ପର ସହ ମିଶି ନ ଯାଏ, ସେଥିପାଇଁ ଏହିଭଳି ଏକ ଚମତ୍କାର ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏହି ଦୁଇଟି ଅନ୍ତଃସଂଯୁକ୍ତ ପମ୍ପ ଏକାସାଙ୍ଗରେ କାମ କରି ସମଗ୍ର ସିଷ୍ଟମକୁ ସୁରୁଖୁରୁରେ ଚଳାଇଥାନ୍ତି। ଏଠାରେ କାର୍ଯ୍ୟର ବିଭାଜନ କିପରି ହୋଇଛି, ତାହା ଦେଖିଲେ ବହୁତ ରୋମାଞ୍ଚକର ଲାଗେ। ହୃତ୍ପିଣ୍ଡର ଡାହାଣ ପାର୍ଶ୍ୱଟି ଏକ ସ୍ୱଳ୍ପ ଦୂରତାର ପମ୍ପ ଭାବେ କାମ କରେ। ଏହାର କାମ ହେଉଛି ଅମ୍ଳଜାନ ନଥିବା ରକ୍ତକୁ କେବଳ ପାଖରେ ଥିବା ଫୁସ୍ଫୁସ୍ ପର୍ଯ୍ୟନ୍ତ ପଠାଇବା। କିନ୍ତୁ ବାମ ପାର୍ଶ୍ୱଟି, ତାହା ଏକ ଉଚ୍ଚ ଚାପଯୁକ୍ତ ଶକ୍ତି କେନ୍ଦ୍ର। ଏହାର ମୋଟା କାନ୍ଥ ଅମ୍ଳଜାନଯୁକ୍ତ ରକ୍ତକୁ ବହୁତ ଶକ୍ତିର ସହ ସମଗ୍ର ଶରୀରକୁ ଠେଲି ଦେଇଥାଏ। ଏବେ ହୃତ୍ପିଣ୍ଡର ଯାନ୍ତ୍ରିକ ଗଠନକୁ ସହଜରେ ବୁଝିବା ପାଇଁ ଆସନ୍ତୁ ଏହାର 4ଟି ପ୍ରକୋଷ୍ଠ ବା ଚ୍ୟାମ୍ବର ବିଷୟରେ ଜାଣିବା। ଉପର ଭାଗରେ ଥିବା 2ଟି ପ୍ରକୋଷ୍ଠକୁ ଆଟ୍ରିଆ କୁହାଯାଏ, ଆଉ ଏମାନଙ୍କର ମୁଖ୍ୟ କାମ ହେଉଛି କେବଳ ରକ୍ତ ଗ୍ରହଣ କରିବା। ସେହିପରି ତଳ ଭାଗରେ ଥିବା ପ୍ରକୋଷ୍ଠଗୁଡ଼ିକୁ ଭେଣ୍ଟ୍ରିକଲ କୁହାଯାଏ। ଏଗୁଡ଼ିକ ଶକ୍ତିଶାଳୀ ଭାବରେ ସଙ୍କୁଚିତ ହୋଇ ରକ୍ତକୁ ବାହାରକୁ ପମ୍ପ କରିଥାନ୍ତି, ପୂରାପୂରି ଏକ ମସିନ୍ ଭଳି କାମ। ଏହି ଯାନ୍ତ୍ରିକ ଚମତ୍କାର ମଧ୍ୟରେ ଗୋଟିଏ ବୁନ୍ଦା ରକ୍ତ କିପରି ଯାତ୍ରା କରେ, ତାହା ବେଶ୍ ଆଗ୍ରହଜନକ। ଏହି ରକ୍ତ ସଞ୍ଚାଳନ ପ୍ରକ୍ରିୟାଟି ଏକ ନିର୍ଦ୍ଦିଷ୍ଟ ଏବଂ ସୁସଂଗଠିତ ଧାରାରେ ହୋଇଥାଏ। ଏଥିରେ ଟିକିଏ ବି ଏପଟେ ସେପଟ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ଏହି ତାଳବଦ୍ଧ ଯାତ୍ରାଟି ଠିକ୍ ଏମିତି ହୋଇଥାଏ। ପ୍ରଥମେ ଶରୀରରୁ ଆସିଥିବା ଅମ୍ଳଜାନ ବିହୀନ ରକ୍ତ ଡାହାଣ ଆଟ୍ରିୟମରେ ପ୍ରବେଶ କରେ। ତାପରେ ଏହା ଡାହାଣ ଭେଣ୍ଟ୍ରିକଲକୁ ଯାଏ, ଆଉ ସେଠାରୁ ସିଧା ଫୁସ୍ଫୁସ୍କୁ ପମ୍ପ ହୁଏ। ଫୁସ୍ଫୁସ୍ରୁ ଅମ୍ଳଜାନ ନେଇସାରିବା ପରେ ଏହି ନୂଆ ଏବଂ ସତେଜ ରକ୍ତ ବାମ ଆଟ୍ରିୟମକୁ ଫେରିଆସେ। ଶେଷରେ ଏହା ବାମ ଭେଣ୍ଟ୍ରିକଲ ମଧ୍ୟକୁ ଯାଏ, ଆଉ ସେଠାରୁ ଏକ ବିରାଟ ଧମନୀ ଦେଇ ପୂରା ଶରୀରକୁ ଯାତ୍ରା କରେ। ଆଉ ଆପଣ ଜାଣିଛନ୍ତି, ପ୍ରତି ସେକେଣ୍ଡରେ ଏହି ପୂରା ପ୍ରକ୍ରିୟାର ପୁନରାବୃତ୍ତି ହେଉଥାଏ। ଏବେ ଆପଣଙ୍କ ମନରେ ନିଶ୍ଚୟ ଗୋଟିଏ ପ୍ରଶ୍ନ ଆସୁଥିବ, ପ୍ରକୃତରେ ହୃତ୍ପିଣ୍ଡକୁ ସ୍ପନ୍ଦିତ କରାଉଛି କିଏ? ଏହି ଅବିରତ ଚାଲୁଥିବା ବାୟୋଲୋଜିକାଲ ପମ୍ପ ପଛରେ ପ୍ରକୃତରେ କେଉଁ ଶକ୍ତି କାମ କରୁଛି? ଆସନ୍ତୁ ଜାଣିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ଅଙ୍ଗଟି ନିଜର ବିଦ୍ୟୁତ୍ ଶକ୍ତି ନିଜେ ତିଆରି କରେ। ହଁ, ଆପଣ ଠିକ୍ ଶୁଣିଲେ, ହୃତ୍ପିଣ୍ଡରେ SA ନୋଡ୍ ନାମକ ଏକ ଛୋଟ କୋଶିକା ଗୋଷ୍ଠୀ ଅଛି, ଯାହା ଏକ ପ୍ରାକୃତିକ ପେସମେକର ଭାବେ କାମ କରେ। ଏହା ମାଂସପେଶୀ ଦେଇ ଲଗାତାର ବିଦ୍ୟୁତ୍ ତରଙ୍ଗ ଛାଡ଼ିଥାଏ, ଆଉ ସେହି କରେଣ୍ଟ ଯୋଗୁଁ ହିଁ ହୃତ୍ପିଣ୍ଡର ସ୍ପନ୍ଦନ ସମ୍ଭବ ହୋଇଥାଏ।
ଆମେ ସମସ୍ତେ ହୃତ୍ପିଣ୍ଡର ସେହି ପରିଚିତ ଲବ୍ ଡବ୍ ଶବ୍ଦ ନିଶ୍ଚୟ ଶୁଣିଛେ। କିନ୍ତୁ ଜାଣିଛନ୍ତି କି ଏହି ଶବ୍ଦ ପ୍ରକୃତରେ ରକ୍ତ ପ୍ରବାହରୁ ଆସିନଥାଏ। ବରଂ ଏହା ହେଉଛି ହୃତ୍ପିଣ୍ଡ ଭିତରେ ଥିବା କବାଟଗୁଡ଼ିକ ବନ୍ଦ ହେବାର ଶବ୍ଦ। ଉପର କବାଟଗୁଡ଼ିକ ବନ୍ଦ ହେଲେ ଆମକୁ ଲବ୍ ଶବ୍ଦ ଶୁଭେ, ଆଉ ତଳ କବାଟଗୁଡ଼ିକ ବନ୍ଦ ହେଲେ ଡବ୍ ଶବ୍ଦ ସୃଷ୍ଟି ହୋଇଥାଏ। ପୂରା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଆଉ ଏହି ଯେଉଁ 4ଟି କବାଟ କଥା ମୁଁ କହୁଥିଲି, ସେଗୁଡ଼ିକୁ ଭାଲ୍ଭ କୁହାଯାଏ। ଏଗୁଡ଼ିକ ଏକତରଫା ଦ୍ୱାର ଭଳି କାମ କରନ୍ତି। ରକ୍ତ ଯେପରି ସାଂଘାତିକ ଭାବେ ଓଲଟା ଦିଗରେ ନ ବହେ, ତାହା ଦେଖିବା ଏମାନଙ୍କର କାମ। ଟ୍ରାଇକ୍ୟୁସ୍ପେଡ୍, ପଲ୍ମୋନରୀ, ମିଟ୍ରାଲ୍ ଏବଂ ଆଓର୍ଟିକ୍ ଭାଲ୍ଭ, ଏହି ସମସ୍ତଙ୍କର ଟାଇମିଂ ସମ୍ପୂର୍ଣ୍ଣ ନିର୍ଭୁଲ ହେବା ନିହାତି ଦରକାର। ଟିକିଏ ଏପଟ ସେପଟ ହେଲେ ବହୁତ ବଡ଼ ଅସୁବିଧା ହୋଇପାରେ। ଆଚ୍ଛା, ଆମେ ଯଦି କିଛି ସମୟ ବ୍ୟାୟାମ କରୁ ବା ଦୌଡ଼ୁ, ତେବେ ଆମ ହାତ କିମ୍ବା ଗୋଡ଼ର ମାଂସପେଶୀ ଥକିଯାଏ, କିନ୍ତୁ ଆମ ହୃତ୍ପିଣ୍ଡ କେବେ ବି କ୍ଳାନ୍ତ ହୁଏ ନାହିଁ ବା ବିଶ୍ରାମ ଖୋଜେ ନାହିଁ। କାହିଁକି? ଏହା ପଛର ରହସ୍ୟ କ'ଣ ଜାଣିଛନ୍ତି କି? ଏହି ଅସୀମ ଶକ୍ତିର ମୂଳ ରହସ୍ୟ ଲୁଚି ରହିଛି ମାଇଟୋକଣ୍ଡ୍ରିଆରେ। ଏଗୁଡ଼ିକ ହେଉଛି କୋଷର ଛୋଟ ଛୋଟ ପାୱାର ଫ୍ୟାକ୍ଟ୍ରି ବା ଶକ୍ତି କାରଖାନା। ଆମ ଶରୀରର ଅନ୍ୟ ସାଧାରଣ ମାଂସପେଶୀ ତୁଳନାରେ ହୃତ୍ପିଣ୍ଡର ମାଂସପେଶୀରେ ଏହି ମାଇଟୋକଣ୍ଡ୍ରିଆର ସଂଖ୍ୟା ବହୁଗୁଣ ଅଧିକ ଥାଏ, ଆଉ ଏଗୁଡ଼ିକ ବିନା ଅଟକି ଲଗାତାର ବିପୁଳ ଶକ୍ତି ଯୋଗାଉଥିବା କାରଣରୁ ହିଁ ହୃତ୍ପିଣ୍ଡ କେବେ ବି ଥକେ ନାହିଁ। ଏବେ ଦେଖନ୍ତୁ, ଯେକୌଣସି ମେସିନ୍ କିମ୍ବା ଇଞ୍ଜିନ୍କୁ ଚାଲିବା ପାଇଁ ତେଲ ବା ଇନ୍ଧନ ଆବଶ୍ୟକ ହୁଏ। କରୋନାରୀ ଧମନୀଗୁଡ଼ିକ ହେଉଛି ହୃତ୍ପିଣ୍ଡର ସେହି ସ୍ୱତନ୍ତ୍ର ଇନ୍ଧନ ଲାଇନ୍। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯଦି ଏହି ସ୍ଥାନରେ କୌଣସି ବ୍ଲକେଜ୍ ବା ଅବରୋଧ ସୃଷ୍ଟି ହୁଏ, ତେବେ ତାହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ଆଉ ଦୁଃଖର କଥା ହେଉଛି, ଏହା ସମଗ୍ର ବିଶ୍ୱରେ ମୃତ୍ୟୁର ଏକ ପ୍ରମୁଖ କାରଣ। ଆଚ୍ଛା, ଏବେ ଆସନ୍ତୁ କିଛି ଏପରି ଆଶ୍ଚର୍ଯ୍ୟଜନକ ତଥ୍ୟ ଉପରେ ନଜର ପକାଇବା, ଯାହା ଏହି ଜୈବିକ ଇଞ୍ଜିନ୍ର ଅଦ୍ଭୁତ କ୍ଷମତାକୁ ପ୍ରମାଣିତ କରେ। ଏହି ତଥ୍ୟଗୁଡ଼ିକ ବାସ୍ତବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ବିଶ୍ୱାସ କରିବେନି, ଉପଯୁକ୍ତ ପରିବେଶ ଏବଂ ଅମ୍ଳଜାନ ମିଳିଲେ ହୃତ୍ପିଣ୍ଡ ଆମ ଶରୀର ବାହାରେ ମଧ୍ୟ ସ୍ପନ୍ଦିତ ହୋଇପାରେ। ଆଉ ଆକାର କଥା କହିଲେ, ପୃଥିବୀର ସବୁଠାରୁ ବଡ଼ ହୃତ୍ପିଣ୍ଡ ହେଉଛି ନୀଳତିମିରର, ଯାହାର ଓଜନ 180 କିଲୋଗ୍ରାମରୁ ଅଧିକ। ଆମ ମାନବ ହୃତ୍ପିଣ୍ଡ ଏତେ ଚାପ ସୃଷ୍ଟି କରେ ଯେ ରକ୍ତ କିଛି ମିଟର ଦୂର ପର୍ଯ୍ୟନ୍ତ ଛିଟିକି ଯାଇପାରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ହସ, ନିଦ, ମାନସିକ ଚାପ ଏବଂ ଧୂମପାନ ଭଳି ଦୈନନ୍ଦିନ ଅଭ୍ୟାସଗୁଡ଼ିକ ଏହି ମେସିନ୍ର ଦକ୍ଷତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଆମ ଜୀବନଶୈଳୀ ଠିକ୍ କରେ ଏହା ସୁସ୍ଥ ରହିବ ନା ନଷ୍ଟ ହେବ। ଆଜିର ଏହି ବିଶ୍ଳେଷଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଆଜିକାଲିର ଟେକ୍ନୋଲୋଜି ବା ପ୍ରଯୁକ୍ତିବିଦ୍ୟା ଯେତେ ଆଗକୁ ଗଲେ ମଧ୍ୟ ଏହି ବାୟୋଲୋଜିକାଲ ମେସିନ୍ ଏକ ଅଦ୍ୱିତୀୟ ଚମତ୍କାର ହୋଇ ରହିବ। ଜୀବନ ବଞ୍ଚାଇ ରଖିବାର ଏହାର ଏହି ଅସାଧାରଣ କ୍ଷମତା ପାଇଁ ଏହାକୁ ପ୍ରକୃତିର ସର୍ବଶ୍ରେଷ୍ଠ ଇଞ୍ଜିନିୟରିଂ ସୃଷ୍ଟି ମଧ୍ୟରୁ ଗୋଟିଏ ବୋଲି କୁହାଗଲେ ଆଦୌ ଭୁଲ ହେବ ନାହିଁ। ଏବେ ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା ଭାବିବାକୁ କହିବି, ଯଦି ଆମ ଶରୀରର କେବଳ ଗୋଟିଏ ଅଙ୍ଗ ବିନା ବିଶ୍ରାମରେ ଏତେ ଅବିଶ୍ୱାସନୀୟ ଭାବରେ କାମ କରିପାରୁଛି, ତେବେ ଟିକେ ଭାବନ୍ତୁ ତ, ବର୍ତ୍ତମାନ ଏହି ମୁହୂର୍ତ୍ତରେ ଆପଣଙ୍କ ଶରୀର ଭିତରେ ଆଉ କେଉଁ ସବୁ ଜୈବିକ ଚମତ୍କାରଗୁଡ଼ିକ ଚୁପଚାପ ଘଟି ଚାଲିଛୁ। ଏହି ଜଟିଳ ଆଉ ସୁନ୍ଦର ବିଜ୍ଞାନର ରହସ୍ୟ ନିଶ୍ଚିତ ଭାବରେ ଆହୁରି ଅନେକ ନୂଆ ବିଷୟ ଜାଣିବା ପାଇଁ ଆମକୁ ଉତ୍ସାହିତ କରୁଛି, ନୁହେଁ କି? Like and subscribe for more similar video. Thank you.